सुसज्जित होती सेपटे सुदर्शन चक्र राज स्फूर सहस्रार शिखादि तीव्रम सुदर्शन कोटि भास्कर तुल्यम सुरधीसा प्राण नाशेति विष्णु चक्र सदाहम तमाद्यं प्रणाम से सुदर्शन चक्र को मध्य चक्र लागी करा जो चक्र को धारण कर महाप्रभु होती चक्री चक्रपाणी चक्रधारी से सुदर्शन चक्र मध्य बाम पाखरे आरूढ़ होती भक्त माने सुंदर भाव से गजानन बेश को आज दर्शन करुं जहाँ आज प्रतीक्षित बेश थिला या परे परे महाप्रभुंर तीन बाड़े कर्पूर लागी करा जीवो कर्पूर लागी करा जीवा परे सकाळ धूप भोग कारण आज पर्यंत एपर्यंत ठाकुर माने सकाळ किछि भोग ग्रहण करिनांति कारण स्नान नीति थिला अवकाश नीति परे ठाकुर मानंकर गोपाल बल्लभ भोग नीति हबा कथा गोपाल बल्लभ भोग नीति होइनाही एपटे सका मंगलार्पण हो ठाकुर माने आसी आसी स्नान मंडप को तेणु कौन सी भोग नैवेद्य ग्रहण करना तेणु आज दिवस गोटे मात्र भोग सका धूप भोग वहाँ कोठ भोग राजछेक भोग बोली कहुए घंट छत्र भोग बोली कहुए कारण घंट लता काहाली सहित पटुआर तलीक्ष प्रधानी सेवक कर पैठ हो हस्त पैठ हो तलीक्ष सेवकं बाम हस्त सहित प्रधानी सेवकं दक्षिण हस्त ये कर पैठ हो पटुआर में जब पटुआर में श्रीमंदिर रोषघर आज सका धूपर छेक आसब ठाकुर पाखे गजानन बेशे सुसज्जित अवस्था सका धूप भोग अनुष्ठित षोडश उपचार पूजा विधि जहाँ प्रत्येह श्रीमंदिर अनुष्ठित हुए आसन स्वागत पाद्य अर्घ्य आचमन मधुपर्क पुरह आचमन स्नान वस्त्र भूषण गंध पुष्प धूप दीप नैवेद्य आरत्रिक ए षोडश उपचार पूजा विधि ठाकुर मानक आज बड़बाड़ बलभद्र पाखे ओम नम भगवते वासुदेवाय द्वादशाक्षरी वासुदेव मंत्र देवी सुभद्रा आज ह्रीं बा एकाक्षरी भुवनेश्वरी मंत्र ह्रीं भुवनेश्वर मंत्र नाम देवी सुभद्रा पाखे पूजा करष्टादशाक्षरी गोपाल मंत्र क्लीं कृष्णाय गोविंदाय गोपी जन्मवल्लभाय नमः मंत्र महाप्रभु श्री जगन्नाथ पाखे आज सका धूप व कोठ भोग समर्पित करेंगे पूजा पंडा बर्तमान देखते सुंदर भाव में पुष्पाड़क सेवक महाप्रभु को कर्पूर लागी कराऊँ ये कर्पूर लागी कराइबा परे महाप्रभुंर सका धूप नीति अनुष्ठित हो समस्ते आज उद्वाहित कारण परम पावन क्षेत्र पुरुषोत्तम क्षेत्र में आज जपरी श्रीवच्च खंडशाल निजे गोटे सते जपरी नीलाव द्युति समुद्भासित होपरी ठाकुर माने आज सुंदर भाव में यथाविधि श्रृंखलार सहित समस्त नीतिक्रांति समाहित हो गजानन बेशे भक्त मान संदर्शन दे धन्य कर वर्तमान ये धारा बरणीर कथा को आग को नेपाई मुझे पाखे उपस्थित थिबा भाष्यकार महोदय को अनुरोध करी से आपण मानक अमृतमय दिव्य कथार अवगाहित कराइबे जय जय जगन्नाथ जय जय जगन्नाथ जय जय जगन्नाथ चंदन मधुगंध लुब्ध मधुकव्यालोलगंड स्थल दंताघात विदरी सिंदूर सवाकर वंदे शैलसुता सुत गणपति सिद्धिप्रदम कामदम देवेन्द्र मौली मंदार मकरंद करुणा विघ्नान हरंतु हेरंब चरणाम्बुजरेण वह तेणु महाप्रभुंर ये गणेश रूप गणेश बेश आपण मैंने देखुले ये भौणी आलोचना करुले जे जगन्नाथ महाप्रभुंर वर्ण कला कहीं कला आमर देखु जदि आम धरवा जगन्नाथ महाप्रभु कृष्ण आउ बलराम कृष्ण थिले कला वर्णर आउ जदि करवा विष्णु शांताकार भुजग शयनंग पद्मनाभम सुरेशं विश्वाधारं गगन सदृशं मेघवर्णम शुभांग मेघवर्ण मेघ भली कला आम जो कहतलु मेघमाला को निंदे कला को चाहा बारे मन चकाडोला को तेणु सी हूं कला वर्ण कृष्ण स्वयं तेणु जगन्नाथ महाप्रभुंर ये रूप रूपर तत्व जदि आम आलोचना करवा ये मन पड़ू जे जगन्नाथ महाप्रभु भितर नवग्रह चिह्न रूप इत्यादि रही जदि आम कह जगन्नाथ महाप्रभुंर वाम नेत्र आ दक्षिण नेत्र दक्षिण नेत्र सूर्य वाम नेत्र होचंती चंद्र
ତାଙ୍କର ଲାଲ ଅଧର ଇଏ ହେଉଛି ମଙ୍ଗଳ ଗ୍ରହଙ୍କର ପ୍ରତୀକ ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ଏବଂ ସେ ବାମନ ରୂପୀ ବୁଦ୍ଧ ରଥେତୁ ବାମନଂ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ ତେଣୁ ସିଏ ବୁଦ୍ଧ ବାମନ ରୂପୀ ବୁଦ୍ଧ ତାଙ୍କର ବର୍ଣ୍ଣ ହେଉଛି ମୁଖ କଳାବର୍ଣ୍ଣ କଳାବର୍ଣ୍ଣ ଶନିଙ୍କର ପ୍ରତୀକ ଆଉ ତାଙ୍କର ହାତ ଗୁଡ଼ିକ ଧଳା ସେ ହେଉଛି ଶୁକ୍ଳଙ୍କର ବର୍ଣ୍ଣ ଜଗନ୍ନାଥ ମହାପ୍ରଭୁଙ୍କର ଶୟନ ସମୟରେ ଦେବଦାସୀ ନୃତ୍ୟ ହୁଏ ଏବଂ ଗୀତଗୋବିନ୍ଦ ଗାନ କରି ଦେବଦାସୀ ନୃତ୍ୟ ନହେଲେ ପ୍ରଭୁଙ୍କର ନିଦ ହୁଏନି ନୃତ୍ୟନ୍ତି ଦେବଦାସୀ ସଜ୍ଜା କରେ ତୁଳସୀ ପହୁଡ଼ିବେ କମ ଲାବିଳାସ ହେ ରାଧାଇସ ସ୍ୱଭାବଡ଼ ସିଂହାର ବେଶ ହେ ରାଧାଇସ ତେଣୁ ତାଙ୍କର ଏଇ ଦେବଦାସୀ ନୃତ୍ୟ କଟାକ୍ଷ ଚାହାଣି ଆଉ ବିଭିନ୍ନ ପ୍ରକାର ରାଜକୀୟ ସେବା ଇତ୍ୟାଦି ଏସବୁ ଭୋଗ ବିଳାସର ପ୍ରତୀକ ଶୁକ୍ର ମହାଗ୍ରହଙ୍କର ପ୍ରତୀକ ତାଙ୍କର ଯେଉଁ ରହିଛି ପୀତ ପାଟମ୍ବରୀ ସେ ପିନ୍ଧନ୍ତି ସୁନାବେଶରେ ସୁବର୍ଣ୍ଣ ବେଶ ହୁଅନ୍ତି ଏ ହେଉଛି ବୃହସ୍ପତିଙ୍କର ପ୍ରତୀକ ଦେବଗୁରୁ ବୃହସ୍ପତିଙ୍କର ପ୍ରତୀକ ଶେଷରେ ରହିଲେ ତାଙ୍କର ହାତ ଆଉ ଗୋଡ଼ ନାହିଁ ଗୋଡ଼ ନାହିଁ ଖଣ୍ଡିତ ଅବୟବ ରାହୁକେତୁଙ୍କର ପ୍ରତୀକ ତେଣୁ ରବି ଚନ୍ଦ୍ର ମଙ୍ଗଳ ବୁଦ୍ଧ ଶୁକ୍ର ଶନି ରାହୁ କେତୁ ନବଗ୍ରହ ତାଙ୍କର ବିଗ୍ରହରେ ନବଗ୍ରହଙ୍କର ପ୍ରତୀକ ରହିଛନ୍ତି ତେଣୁ ଆମେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରୁଛୁ ନବଗ୍ରହଙ୍କୁ ତ ପ୍ରଣାମ କରୁଛୁ ତା ସହିତ ସେ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ବା ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ କାହିଁକି ତାଙ୍କର ହାତ ଗୁଡ଼ିକ ଧଳା ମୁଖ କଳା ଧଳା ହେଉଛି ରାଧା ବା ଲକ୍ଷ୍ମୀଙ୍କର ପ୍ରତୀକ ଆଉ କଳାବର୍ଣ୍ଣ ହେଉଛି କୃଷ୍ଣ ଭଗବାନ ବିଷ୍ଣୁଙ୍କର ପ୍ରତୀକ ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କଲେ ଆମେ ଲକ୍ଷ୍ମୀ ନାରାୟଣ ଏବଂ ନବଗ୍ରହଙ୍କୁ ପ୍ରଣାମ କରୁଛୁ ସେଥିପାଇଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁର୍ ଶଶିର୍ଭୂମି ସୁତବୁଧଶ୍ଚ ପୁରୁଷ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍ ତେଣୁ ପ୍ରଭୁଙ୍କର ବିଗ୍ରହରେ କେତେ ତତ୍ତ୍ୱ ରହିଛି ସକାଳେ ଆଲୋଚନା ବେଳେ ଆମେ କହୁଥିଲି ମୁଁ କହୁଥିଲି ଯେ କିଭଳି ସର୍ବଧର୍ମର ସମନ୍ୱୟ ତାଙ୍କର ବିଗ୍ରହରେ ରହିଛି ଏବଂ ଏଇ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ସୁଦର୍ଶନ ମାନବ ଜାତିର ବିଭିନ୍ନ ବର୍ଣ୍ଣକୁ ପ୍ରତିନିଧିତ୍ୱ କରୁଛନ୍ତି ସେ କଥା ମଧ୍ୟ ଆଲୋଚନା କରୁଥିଲି କଳାବର୍ଣ୍ଣ ଆଫ୍ରିକା ଭାରତର ଲୋକମାନଙ୍କର ବର୍ଣ୍ଣ ବଳଭଦ୍ରଙ୍କର ଶ୍ୱେତ ବର୍ଣ୍ଣ ୟୁରୋପର ଲୋକମାନଙ୍କର ବର୍ଣ୍ଣ ଆମେରିକାର ଲୋକମାନଙ୍କର ବର୍ଣ୍ଣ ସୁଭଦ୍ରାଙ୍କର ବର୍ଣ୍ଣ ହେଉଛି ଚାଇନା ଜାପାନ ଇତ୍ୟାଦି ତେଣୁ ଆମର ଏଇ ବିଗ୍ରହ ତତ୍ତ୍ୱ ଯଦି ଆଲୋଚନା କରିବା ଆହୁରି କେତେ ତତ୍ତ୍ୱ ବାହାରିବ ତେଣୁ ମହାପ୍ରଭୁଙ୍କୁ ଆମେ ବେଶୀ ତାଙ୍କ ବିଷୟରେ ଜିଜ୍ଞାସୁ ନ ହୋଇକି ବରଂ ଭକ୍ତିର ଡୋରରେ ବାନ୍ଧିବା ପାଇଁ ଚେଷ୍ଟା କରିବା ତାଙ୍କୁ ସମର୍ପିତ ଭାବରେ ନିବେଦନ କରିବା ଆମ ଦୁଃଖ ଦୂର କରନ୍ତୁ ଗଜାନନ ରୂପରେ ସେ ଆମର ବିଘ୍ନ ଦୂର କରନ୍ତୁ ଆମକୁ ସଫଳତା ଦିଅନ୍ତୁ ଭଲ ମଣିଷ କରନ୍ତୁ ତାଙ୍କର କୃପାରୁ ସୁସ୍ଥ ସମାଜ ଗଠିତ ହେଉ ଏକ ଶକ୍ତିଶାଳୀ ଭାରତ ମଧ୍ୟ ଗଠିତ ହେଉ ତେଣୁ ଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନଯାତ୍ରାରେ ପ୍ରତ୍ୟେକ ଭକ୍ତର ପ୍ରାର୍ଥନା ମନସ୍କାମନା ତ ପୂର୍ଣ୍ଣ ନିଶ୍ଚୟ କରିବେ କିନ୍ତୁ ଆମର ଦେଶର ସୁରକ୍ଷା ଆମକୁ ଯଦି ଶକ୍ତିଶାଳୀ ଦେଶ ଗଠନ ପାଇଁ ସେ ଆଶୀର୍ବାଦ କରନ୍ତୁ ପ୍ରେରଣା ଦିଅନ୍ତୁ ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ବେଶ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଦେଖୁଛନ୍ତି ଆଉ କିଛି ସମୟ ପରେ ଇଏ ଉଲାଗି ହେଇଯିବ ତେଣୁ ଆମମାନଙ୍କର ପାଇଁ ଇଏ ଗୋଟିଏ ବିରଳ ଦୃଶ୍ୟ ପୁଣି ଏଇ ବିରଳ ଦୃଶ୍ୟ ଦେଖିବା ପାଇଁ ଆମକୁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ କାରଣ ଆର ବର୍ଷ ପୁଣି ସ୍ନାନ ପୂର୍ଣ୍ଣମୀ ଆସିଲେ ଆମେ ଏ ବେଶ ଦର୍ଶନ କରିପାରିବା ଆଉ ମହାପ୍ରଭୁଙ୍କର କୃପା ଲାଭ କରିପାରିବା ତେଣୁ ମହାପ୍ରଭୁଙ୍କର ବିଭିନ୍ନ ନୀତି ବର୍ତ୍ତମାନ ପୁଣି ଚାଲିବ ଏବଂ ମହାପ୍ରଭୁଙ୍କୁ ସମସ୍ତେ ଆମେ ପ୍ରଣାମ କରୁଛି ଏବଂ ମୁଁ ନିବେଦନ କରୁଛି ମୋର ଗୁରୁତୁଲ୍ୟ ପୂଜ୍ୟ ଡକ୍ଟର ହରିହର କାନୁନଙ୍କ ମହାଶୟଙ୍କୁ ସେ ଧାରାବିବରଣୀ ପ୍ରଦାନ କରିବେ ମହାପ୍ରଭୁଙ୍କର ଏହି ପବିତ୍ର ସ୍ନାନଯାତ୍ରା ଅବସରରେ ଆମେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ଦୀର୍ଘ ସକାଳ 6ଟାରୁ ବର୍ତ୍ତମାନ 4ଟାରୁ ସକାଳ ବ୍ରାହ୍ମ ମୁହୂର୍ତ୍ତ 4ଟାରୁ ବର୍ତ୍ତମାନ